ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁନ୍ ଦେଖମା ଫେର୍ ଗୁଟେ ନୂଆ ଭିଡ଼ିଓ ଆସିଗଲା ଲାଷ୍ଟ ତକ୍ ଦେଖ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଥିକା ଦେଖ ଫେର୍ ଥରେ ମୁନଗା ଶାଗ ରାନ୍ଧବାର୍ ଲାଗି କେତେ ଜଣ ବସିଛନ୍ ଯେ ଖାଲି ଦେଖ ଟୁଲା ଚାଲିଛେ ଏଇଟା ମୁନଗା ଶାଗ ଦେଖ ଛୁଆଟେ ବି ଟୁଲୁଛେ ତାର ମାନେ ଆମର ହାଇ କରିଦେ ଟିକେ ୟାର ଦେଖି ଦେଖ ହେନ୍କେ ଦେଖ ୟାର ଦେଖ ହାଇ କରିଦେ ଦେଖେ।